ବାଲେଶ୍ୱର ଜିଲ୍ଲା ସ୍ୱର ସହରରେ ବର୍ଥୁରୀ ଠାରେ ରାଧାନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ବର୍ଥୁରୀ ଠାରେ ଜନ୍ମ ଲାଭ କଲା 2013 ମସିହାରେ। ଏହି ରାଧାନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ ର ପ୍ରତିଷ୍ଠାତା ଡକ୍ଟର ଅସିତ କୁମାର ଜେନା ଷଷ୍ଠ ଶ୍ରେଣୀରୁ ପ୍ଲସ ଟୁ ସାଇନ୍ସ ର ଛାତ୍ର ଓ ଛାତ୍ରୀ ମାନେ ପାଠ ପଢ଼ନ୍ତି। ପ୍ଲସ ଟୁ ସାଇନ୍ସ ରେ ଅଧ୍ୟାପକ ଓ ଅଧ୍ୟାପିକା ରହିଥିବା ବେଳେ ସ୍କୁଲରେ ମଧ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହି ଛାତ୍ର ଓ ଛାତ୍ରୀ ମାନଙ୍କୁ ଉପଯୁକ୍ତ ଶିକ୍ଷାଦାନ କରନ୍ତି। ଏହି ପ୍ଲସ ଟୁ ସାଇନ୍ସ ର ଛାତ୍ର ଓ ଛାତ୍ରୀ ମାନଙ୍କୁ ଯୋଗ, ମୁରାଲି ଟିଚିଂ, ଆଧ୍ୟାତ୍ମିକ କ୍ଲାସ, କମ୍ପ୍ୟୁଟର କ୍ଲାସ, ସ୍ପୋକେନ ଇଂଲିଶ, ମ୍ୟୁଜିକ, ନାଚ ଗୀତ ମଧ୍ୟ ଦିଆଯାଏ। ଏହି ଅନୁଷ୍ଠାନରୁ ବହୁତ ପିଲାମାନେ ପାଠ ପଢି ଉଚ୍ଚ ପଦ ଅବସ୍ଥାପିତ ଅଛନ୍ତି। ପ୍ରତ୍ୟେକ ବର୍ଷ ପ୍ଲସ ଟୁ ସାଇନ୍ସ ପରୀକ୍ଷାରେ ଛାତ୍ରଛାତ୍ରୀ ମାନେ ଭଲ ମାର୍କ ରଖିଥାନ୍ତି। ଅଧ୍ୟକ୍ଷ ପ୍ରଫେସର ମାନଙ୍କ ଦ୍ୱାରା ଏଠାରେ ଶିକ୍ଷାଦାନ ଦିଆଯାଏ। ଏଠାରେ ଜେଇ ମେନ ମେଡିକାଲ ପାଇଁ କୋଚିଂ ଦିଆଯାଇଥାଏ। ଏହିଭଳି ମହତ କାର୍ଯ୍ୟ ପାଇଁ ରାଧାନାଥ ସାଇନ୍ସ କଲେଜ ର ପ୍ରତିଷ୍ଠାତାକୁ ସରବାସୀଙ୍କ ତରଫରୁ ପ୍ରଶଂସା କରାଯାଇଛି। ମୁଁ ପ୍ଲସ ଟୁ ରେସିଡେନ୍ସିଆଲ ସାଇନ୍ସ କଲେଜର ଚେୟାରମ୍ୟାନ ଅଛି, ଯେ ଅମିତା ରାଣୀ ଜେନା। ଯେ ଆମର ଏଠି ଯେ ଭଲ ପ୍ରଫେସର ମାନଙ୍କ ଦ୍ୱାରା ଯେ ଭଲ କୋଚିଂ ଦିଆଯାଏ, ତା ସହିତ ହଷ୍ଟେଲ ପ୍ରିଫରେନ୍ସ ବହୁତ ଭଲ ଅଛି, ଆଉ କ୍ଲାସ ଭଲ ହୁଏ, ଆଉ ଏଠାକାର ହଷ୍ଟେଲ ଫ୍ୟାସିଲିଟି ବହୁତ ଭଲ, କଲେଜର ପରିବେଶ ବହୁତ ଭଲ। ତାପରେ ପିଲାମାନଙ୍କୁ ଭଲ ଏଠି ସୁଷମ ଖାଦ୍ୟ ଦିଆଯାଏ, ପିଲାଙ୍କର ଆଟମସ୍ଫିୟର ବହୁତ ଭଲ, ଖେଳିବାକୁ ପିଲାଙ୍କୁ ଛଡ଼ାଯାଏ, ଆଉ ଏଇସବୁ କଲେଜରେ ବହୁତ ପ୍ରକାର ସୁବିଧା ରହିଛି। କଲେଜଟା 13 ମସିହାରେ ବହୁତ ଭଲ ହେଉଛି, ସେମିତି ଯାଇଛି, ପିଲାମାନଙ୍କୁ ଭଲ କୋଚିଂ ଦିଆଯାଉଛି ଆମ ସାର୍ମାନଙ୍କ ଦ୍ୱାରା। ମୋ ନାଁ ହେଉଛି ବିଦ୍ୟାସାଗର ନାୟକ। ମୁଁ ଏ ଅନୁଷ୍ଠାନରେ ରାଧାନାଥ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ପ୍ଲସ ଟୁ ସାଇନ୍ସ କଲେଜର ଓଡ଼ିଆ ଅଧ୍ୟାପକ ଅଛି। ଏଇଟା 2013 ଅନୁକୂଳ ଆମର ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଏବଂ ପ୍ଲସ ଟୁ ସାଇନ୍ସ ତା ରନ୍ କରୁଛୁ। ପ୍ରତ୍ୟେକ ବର୍ଷ ବହୁତ ଭଲ ରେଜଲ୍ଟ ଆମର ହେଉଛି, ବହୁତ ପିଲା ମଧ୍ୟ ଆକର୍ଷିତ ହୋଇକି ଏଠି ଆସୁଛନ୍ତି। ଆମର 128 ସିଟ୍, ତେଣୁ ସବୁ ବର୍ଷ ଆମର ପ୍ରାୟତଃ ସିଟ୍ ପୁରା ହୁଏ। ମାନେ କରିମା ବେହେରା, ମୁଁ ବାଲେଶ୍ୱରରୁ ଆସୁଛି, ସୋର ବାଲେଶ୍ୱର, ଆଉ ପ୍ଲସ୍ ଟୁ ସାଇନ୍ସ କରୁଛି ସେକେଣ୍ଡ ଇୟର ଆର୍ଏମ୍ କଲେଜରେ। ଆର୍ଏମ୍ କଲେଜ ଏଠି ବହୁତ ଭଲ ପଢ଼ା ବି ହେଉଛି, ଏଠି ବହୁତ ଭଲ ବି ଲାଗୁଛି ପଢ଼ିବାକୁ, ତ ଏଠି ପଢ଼ୁଛି, ତ ଏଠି ହଷ୍ଟେଲ ଫ୍ୟାସିଲିଟି ବି ବହୁତ ଭଲ ଅଛି, ଖାଇବା ପିଇବା ବି ବହୁତ ଭଲ, ପଢ଼ା ବି ବହୁତ ଭଲ, ଟିଚିଂ ବାହାରୁ ଟିଚର୍ ବି ଆସୁଛନ୍ତି, ବହୁତ ବଢ଼ିଆ ଭଲ ଟିଚିଂ ଦେଉଛନ୍ତି, ଫଣ୍ଡାମେଣ୍ଟାଲ ବେସିକ୍ ବି ବହୁତ କ୍ଲିୟର କରୁଛନ୍ତି, ଯେଉଁଟା ବି ଆମ ଏଣ୍ଟ୍ରାନ୍ସ ପାଇଁ ବି ବହୁତ ଦରକାର, ତ ଫ୍ୟୁଚର୍ ବହୁତ ମାନେ ବ୍ରାଇଟ୍ ହେବ, ଏଠି ପଢ଼ିକି ମୋତେ ବହୁତ ଫିଲ୍ ହେଉଛି। ମୋ ନାଁ ଜ୍ୟୋତିର୍ମୟୀ ବେହେରା, ମୁଁ ଏଠିକାର ରାଧାନାଥ ପ୍ଲସ୍ ଟୁ ସାଇନ୍ସ କଲେଜର ସେକେଣ୍ଡ ଇୟର୍ ଛାତ୍ରୀ, ଆଉ ଏଠିକାର ପାଠପଢ଼ା, ଏଠିକାର ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଛି, ପ୍ରଫେସର ମାନେ ବି ଭଲ ପଢ଼ାଉଛନ୍ତି, ଆମେ ବି ସବୁ ବୁଝିପାରୁଛୁ, ଆଉ ଏଠିକାର ସବୁକିଛି ବହୁତ ଭଲ। ଏଠି 200 ପିଲା ପଢ଼ୁଛନ୍ତି, ହଷ୍ଟେଲ ବ୍ୟବସ୍ଥା ବହୁତ ଭଲ, ସେଠି ଆମେ କମ୍ଫର୍ଟେବଲି ରହୁଛେ, ପଢ଼ିବା ପାଇଁ ସେଠି ଭଲ ପରିବେଶ, ଆଉ ସେଠି ସବୁକିଛି ଭଲ। ଡକ୍ଟର ଅସିତ କୁମାର ଜେନା, ଏଇଟା ଆପଣଙ୍କର 2013 ଆରମ୍ଭ କରାଯାଇଛି। ପିଲା ସଂଖ୍ୟା ବର୍ତ୍ତମାନ ସୁଦ୍ଧା 200 ପିଲା ବର୍ତ୍ତମାନ ଅଛନ୍ତି, ତ ବହୁତ ଭଲ ଭାବରେ ଆମେ ଦେଉଛୁ ଫାସିଲିଟିଜ। ଆମେ ଏକ୍ସପିରିଏନ୍ସ ଆପଣଙ୍କର ପ୍ରଫେସରମାନଙ୍କୁ ନେଇ କ୍ଲାସ୍ କରୁଛୁ, ଡାଉଟ୍ କ୍ଲିୟରିଂ କ୍ଲାସ୍, ଏବଂ ପ୍ରତ୍ୟେକ ମାସରେ ପରୀକ୍ଷା କରି ଯେଉଁ ପିଲାମାନେ ଦୁର୍ବଳ ରହୁଛନ୍ତି ସେମାନଙ୍କୁ ଆଉ ଭଲ ଭାବରେ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ପୁଣି ଜଣେ ଭଲ ଛାତ୍ରରେ ପରିଣତ କରାଯାଉଛି। ପାସ୍ ଆଉଟ୍ ପିଲା ତ ଅନେକ ପିଲା ଆମର ଗଲେଣି, ତେବେ ଏବେ ସୁଦ୍ଧା ଆମ ଅନୁଷ୍ଠାନରେ ବହୁତ ପିଲା ଚାକିରି କରି ଭଲ ପଦପଦବୀରେ ରହିସାରିଲେଣି। ଏଇଥର ତ ମୋର ଯେଉଁ ପରୀକ୍ଷା ହୋଇଥିଲା, 4 ପିଲା ଜେଇ ମେନ୍ କ୍ୱାଲିଫାଇ କରିଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା, ମୋର ପ୍ରାୟ ମ୍ୟାକ୍ସିମମ୍ ଅଧେ ଆଡ଼ଭାନ୍ସ ଟିଚର ଥାନ୍ତି, ଅଧେ କାଉନ୍ସିଲ୍ ବେସ୍ ଟିଚର ଥାନ୍ତି। ଜେଇ ମେନ୍ ମେଡିକାଲ କୋଚିଂ ଏଠି ଭଲ ଭାବରେ ଦିଆଯାଇଥାଏ, ଏବଂ ସେଥିପାଇଁ ମଧ୍ୟ ଅଧିକ କୌଣସି ମୂଲ୍ୟ ନିଆଯାଏ ନାହିଁ।
ମୋ ନାଁ ଉତ୍କର୍ଷ ନାୟକ, ମୁଁ ରାଧାନାଥ ପ୍ଲସ୍ ଟୁ ରେସିଡେନ୍ସିଆଲ ସାଇନ୍ସ କଲେଜରେ ପଢ଼ୁଛି, ମୁଁ ସେକେଣ୍ଡ ଇୟର୍ରେ ଏବେ ପଢ଼ୁଛି। ଫେସିଲିଟି ଶିକ୍ଷକମାନେ ବହୁତ ଛୁଆଙ୍କ ସହିତ କରିଲେଟେଡ୍, ପରିବେଶ ବହୁତ ସୁନ୍ଦର, ଏଠିକାର ଶିକ୍ଷକମାନଙ୍କ ସହିତ ଛୁଆଙ୍କର ସେୟାରନେସ୍ ଗୁଣଟା ବହୁତ ରହିଛି। ମୁଁ ପରିଶେଷରେ ମୁଁ ଏତିକି ମେସେଜ୍ ଦେବି କି ଯେଉଁମାନେ ମେଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏହି ରାଧାନ କଲେଜରେ ନାମ ଲେଖାଇବେ ସେମାନଙ୍କ ଫ୍ୟୁଚର ବହୁତ ବ୍ରାଇଟନେସ୍ ରହିବ। ମୋ ନାଁ ହରିବଂଶ ଜେନା, ମୁଁ ରାଧାନାଥ ପ୍ଲସ୍ ଟୁ ସାଇନ୍ସ ରେସିଡେନ୍ସିଆଲ କଲେଜରେ ପଢୁଛି, ସେକେଣ୍ଡ ଇୟର। କଲେଜରେ ପ୍ଲସ୍ ଟୁ କାଉନସିଲ୍ ପାଠ ପଢ଼ିବା ସହିତ ଆମର ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ କୋଚିଂ ବି ଦିଆହେଉଛି, ଯାହାକୁ କି ଇଣ୍ଟିଗ୍ରେଟେଡ୍ ସାଇନ୍ସ ଟିଚିଂ କୁହାଯାଏ। ଏଥିରେ କୋଚିଂ ପାଇଁ ବି ଅଲଗା ଟିଚର ଏବଂ ପ୍ଲସ୍ ଟୁ ସାଇନ୍ସ ପାଇଁ ବି ଅଲଗା ଟିଚର ସବୁ ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକରୁ ସବୁଆଡୁ ଆସୁଛନ୍ତି ଏବଂ ବହୁତ ବଡ଼ ବଡ଼ ୟୁନିଭର୍ସିଟିରୁ ପ୍ରଫେସର ମାନେ ମଧ୍ୟ ଏଣ୍ଟ୍ରାନ୍ସ କୋଚିଂ ଦେବାକୁ ଆସୁଛନ୍ତି। ଟିଚର ମାନେ ବହୁତ ଫ୍ରେଣ୍ଡଲି ଆମ ସହିତ ମିଶୁଛନ୍ତି, ଯାହାକି ଗୋଟେ ଅସୁବିଧା ହୁଏ କି ପ୍ଲସ୍ ଟୁରେ ମାନେ ଆମେ ଡରୁ ପ୍ରଫେସର ମାନଙ୍କୁ କି ଗୋଟେ ଡାଉଟ୍ ପଚାରିବା ପାଇଁ ଡରୁ, କି ସେଇଟା ଏ କଲେଜରେ ନାହିଁ। ଟିଚର ମାନେ ଆମକୁ ଫ୍ରେଣ୍ଡଲି ବ୍ୟବହାର କରନ୍ତି, ଯାହାଦ୍ୱାରା କି ଆମର ଯାହା ବି ଡାଉଟ୍ ହୁଏ ଆମେ ସାଙ୍ଗେ ସାଙ୍ଗେ ପଚାରୁ। ହଷ୍ଟେଲ ବ୍ୟବସ୍ଥା ଅଛି, ବହୁତ ଭଲ ହଷ୍ଟେଲ ବ୍ୟବସ୍ଥା।